ଜୈବିକ ଗହମ ଘାସ ଖାଆନ୍ତୁ ସୁସ୍ଥ ରୁହନ୍ତୁ ଏଭଳି କିଛି ଲେଖାଯାଇଛି ଆଉ ହର୍ବାଲ୍ ମେଳାରେ କିଛି ଏମିତି ପାଉଡ଼ର ଯାହା ରହିଛି ଯାହା ଗହମ ଘାସରୁ ତିଆରି କରାଯାଇଛି ତାକୁ ବିକ୍ରି କରାଯାଉଛି ତେବେ ଏ ଗହମ ଘାସ କ'ଣ ୟା ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା ସାର୍ ଗହମ ଘାସ କଥାଟା ଟିକେ ନୂଆ ଲାଗୁଛି ଆମେ ଘାସ ଶୁଣିଛୁ ଲେମନ୍ ଗ୍ରାସ୍ ଶୁଣିଛୁ ଏମିତି ଅନେକ ନାଁ ଶୁଣିଛୁ ହର୍ବାଲ୍ ଗ୍ରାସ୍ ସବୁ ଯେଉଁ ରହିଛି ନାଁ ଶୁଣିଛୁ କିନ୍ତୁ ଗୋଟେ ଗହମ ଘାସ ତା ପୁଣି ଜୈବିକ ଆଉ ତାକୁ ଖାଇଲେ ଲୋକେ ସୁସ୍ଥ ରହିବେ ଏ ଘାସ କ'ଣ ଏଇଟା ବି ପାଉଡ଼ରଟି କେମିତି ଘାସରୁ ତିଆରି କରାଯାଉଛି କ'ଣ ୟାର ମାନେ ତାର ବିଶେଷତ୍ଵ କ'ଣ ରହିଛି ସାଧାରଣତଃ ଖାଦ୍ୟ ଭିତରେ ଦୁଇଟି ଖାଦ୍ୟ ଗୋଟେ ହେଉଛି ଧାନ ଆଉ ଗହମ ତେଣୁ ଗହମରୁ ଆମେ ରୁଟି ଖାଉଛେ ତେଣୁ ଆମେ ରୁଟି ଖାଉଛୁ ଗହମରୁ ତେଣୁ ଏଇଟା ହେଉଛି ଗହମର ସାତ ଦିନର ପତ୍ରଟା ଛୋଟ ପତ୍ର ସାତ ଦିନର ପତ୍ରରେ ନା କ'ଣ ସେଟା କ୍ଲୋରୋଫିଲ୍ ରହେ ଯେଉଁ କ୍ଲୋରୋଫିଲ୍ଟା ହେଉଛି ଯେ ଆଣ୍ଟି ଅକ୍ସିଡ଼ାଣ୍ଟ ଏବଂ ଆଣ୍ଟି କ୍ୟାନ୍ସର ତେଣୁ ଏଇଟା ଗୋଟେ ନ୍ୟାଚୁରାଲ ଅର୍ଗାନିକ ଫୁଡ଼୍ ସପ୍ଲିମେଣ୍ଟ ତେଣୁ ଗହମ ଘାସର କାମ ହେଉଛି ଯେ ଏଣ୍ଟାୟାର୍ ବଡ଼ିକି ଏଇଟା ସୁସ୍ଥ ରଖିବ ଏଇଟା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ ରକ୍ତ ହେବ ତାକତ ହେବ ଭଲ ଲାଗିବ ନିଦ ଲାଗିବ ଆଣ୍ଟି କ୍ୟାନ୍ସର ଆପଣଙ୍କ ହାର୍ଟ ପାଇଁ ହେଲ୍ପ କରିବ ପାଲ୍ସ କେପ୍ ହେଲ୍ପ କରିବ ତେଣୁ ଏହାର କାମ ହେଉଛି ଯେ ଇମ୍ପେୟାର ବଡ଼ିକି ରିପେୟାର କରିବ ଡ୍ୟାମେଜ୍ ସେଲ୍କୁ ବି ରିକଭରି କରିବ ତେଣୁ ଏଇଟା ପିଓରଲି ଗୋଟେ ଅର୍ଗାନିକ ଫୁଡ଼୍ ସପ୍ଲିମେଣ୍ଟ ଏଇଟା ବହୁତ ପୂର୍ବର ସମୟରେ ବି ଲୋକମାନେ ଖାଉଥିଲେ ଘାସ ଖାଉଥିଲେ ତେଣୁ ବର୍ତ୍ତମାନ ଏଇଟା ବହୁତ ହେଲ୍ପଫୁଲ୍ ହେଉଛି ତେଣୁ ହେଲ୍ପଫୁଲ୍ ହେବା ଦ୍ୱାରା ମୁଁ ସେଇଟାକୁ ମାର୍କେଟରେ ଡେଭଲପ୍ କରୁଛି ଏବଂ ଲୋକଙ୍କୁ ପ୍ରାକୃତିକ ଉପରେ ସୁସ୍ଥ ରଖୁଛି ଏହାକୁ ଗ୍ରହଣ କରୁଛନ୍ତି ଆପଣଙ୍କ ପାଖରେ ଯେତିକି ବି ଲୋକ ଏ ଯେଉଁ ଏଇ ଯେଉଁ କହୁଛନ୍ତି ଗହମ ଘାସର ଯେଉଁ ଆପଣ ଯେଉଁ ପାଉଡ଼ରଟି ତିଆରି କରୁଛନ୍ତି ଲୋକେ ଏହାକୁ କିଣୁଛନ୍ତି ଆଉ କେତେ କ'ଣ ସୁସ୍ଥ ଅଛନ୍ତି କେତେ ଆପଣ ଫିଡ଼ବ୍ୟାକ୍ ନେଇଛନ୍ତି ଲୋକଙ୍କ ପାଇଁ ମୁଁ ଆଜ୍ଞା ଗହମ ଘାସଟା ଆଜକୁ 10 ବର୍ଷ ହେଲା ଦେଉଛି ଏଇଟା ପିଓରଲି ଏଇଟା ଅର୍ଗାନିକ କାହିଁକି ଏଇଟା ମହାରାଷ୍ଟ୍ରରୁ ଆସୁଛି 31 କଣ୍ଟ୍ରି ଏକ୍ସପୋର୍ଟ ହେଉଛି ଯେହେତୁ ଏଇଟା ଏକ୍ସପୋର୍ଟ କ୍ୱାଲିଟି ଅଛି 7 ଜଜର ଗଛ ଯଦି 7 ଜଜର ଗଛ ନ ହୋଇକି 10 ଦିନର ଗଛ ହେଲା ତାହେଲେ ଗଛ ବୁଢ଼ା ହେଲା ଗଛ ବୁଢ଼ା ହେଲେ ତା କ୍ଲୋରୋଫିଲ୍ଟା ନଷ୍ଟ ହୋଇଯାଏ କ୍ଲୋରୋଫିଲ୍ ନଷ୍ଟ ହୋଇଗଲେ ୟାର ମେଡ଼ିସିନାଲ କ୍ୱାଣ୍ଟିଟିଟା ଡାଇଲ୍ୟୁଟ୍ କ୍ୱାଲିଟିଟା ଡାଇଲ୍ୟୁଟ୍ ହୋଇଯାଏ ତେଣୁ ଯେହେତୁ ଏଇଟା ଗୋଟେ ଏକ୍ସପୋର୍ଟ କ୍ୱାଲିଟି ଏଇଟା ପିଓରଲି ଅର୍ଗାନିକ ଜିନିଷ ଏଇଟା ସବୁ ପ୍ରକାର ଲୋକକୁ ହେଲ୍ପ କରୁଛି ସପୋଜ୍ ଆମର ଶରୀର ରକ୍ତ ନାହିଁ ଆମର ରକ୍ତ ନଥିଲେ ଆମେ ବାହାର ଲୋକ ରକ୍ତ କିଣି ଦେଉଛେ କିନ୍ତୁ ଗହମ ଘାସ ନ୍ୟାଚୁରାଲି ହେମୋଗ୍ଲୋବିନ୍ ତିଆରି କରିବ ତେଣୁ ମୁଁ ଆଜକୁ ଏଇଟା 10 ବର୍ଷ ହେଲା 13 ମସିହାରେ ମୁଁ ଜଣେ ବରିଷ୍ଠ ସାମ୍ବାଦିକ ସାମ୍ବାଦିକ ହିସାବରେ ମୋର ଗୋଟେ ଭୋକିଲା ପଟେ ପେପର ବାହାରୁଛି ତେଣୁ ମୋର ପେପରଟା 13 ମସିହାରେ ବାହାରୁଛି ସେଇ ଦିନଠାରୁ ମୁଁ ଏଇଟା ଲୋକମାନଙ୍କୁ ଦେଉଛି ଏବଂ ମୁଁ ସବୁଠି କହେ ଲୋକମାନଙ୍କୁ ଯେ ମୋ ଜିନିଷ ଖାଆନ୍ତୁ ଯଦି କାମ ନ କଲେ ଆକୁ ବନ୍ଦ କରିଦେବ ଡୋଣ୍ଟ ୱେଷ୍ଟ ମନି କାରଣ ମୁଁ ମଣିଷକୁ ଭଲ ପାଏ ତେଣୁ ଶୁଣୁଥିଲେ ଯେଉଁ ଜୈବିକ ଗହମ ଘାସ ଖାଇ ସୁସ୍ଥ ରୁହନ୍ତୁ ଏଭଳି ଏକ ଷ୍ଟଲ୍ ଲାଗିଛି ହର୍ବାଲ୍ ମେଳାରେ ଏବଂ ଏଇ ଯେଉଁ ହର୍ବାଲ୍ ମେଳାର ଷ୍ଟଲ୍ ଲାଗିଛି ଏଠି ଲୋକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ଏବଂ ନିହାତି ଭାବରେ ଆମେ ଯେମିତି କହିଥାଉ ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଅନେକ ରୋଗ ସୁସ୍ଥ ହୋଇଥାଏ ତ ଆମେ ବି ମଧ୍ୟ ଆଶା କରିବୁ କି ଯେକୌଣସି ବି ବ୍ୟକ୍ତି ଏଠୁ ଯାହା କିଣିକି ବି ନେଉଛନ୍ତି ନିହାତି ଭାବରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ସଠିକ୍ ଜିନିଷ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ସତୃପା ସାମନ୍ତରାୟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।